ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ମୁଖ୍ୟ ଖବର ସହିତ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଗଣଶିକ୍ଷା ବିଭାଗ ଜାରି କଲା ଜାଲି ଶିକ୍ଷକଙ୍କ ତାଲିକା। କେବଳ ପ୍ରାଥମିକ ନୁହେଁ, ଉଚ୍ଚ ବିଦ୍ୟାଳୟରୁ ମଧ୍ୟ ଏତେ ଶିକ୍ଷକ, ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଓଏସ୍ ନିଯୁକ୍ତି ଭଳି ଶିକ୍ଷକ ନିଯୁକ୍ତି। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଏଣିକି ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ରାଜ୍ୟର ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷା ଭଳି ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି ପରୀକ୍ଷା କରାଯାଇ ହଜାର ହଜାର ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ଓଏସ୍ ପରୀକ୍ଷା ଢାଞ୍ଚାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ଏହାଦ୍ୱାରା ଖାଲି ହେଉଥିବା ପଦ ଶୀଘ୍ର ପୂରଣ ହେବା ସହିତ ଶିକ୍ଷକ ଅଭାବ ଦୂର ହେବ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷଜ୍ଞ ଓ ଶିକ୍ଷାବିତ୍ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ସପକ୍ଷରେ ମତ ଦେଇଛନ୍ତି। ଏ ଦିଗରେ ବରିଷ୍ଠ ପଦାଧିକାରୀଙ୍କ ମଧ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା ବେଳେ ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ମାନବ ସମ୍ବଳ ସୁଦୃଢ଼ କରିବା ପାଇଁ ସରକାରୀ ସ୍ତରରେ ନକ୍ସା ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା, ମୋ ସ୍କୁଲ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ଏହି ଯୋଜନାକୁ ସଫଳ ମିଳୁଥିବା ବେଳେ ବହୁ ବିଦ୍ୟାଳୟରେ ରୂପରେଖ ବଦଳୁଛି। ତେବେ ଅଧିକାଂଶ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ଥିଲେ ମଧ୍ୟ ଶିକ୍ଷକ ପଦ ଖାଲି ଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ମାନସ ମନ୍ଥନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିବାରୁ କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ, ସେ ଦିଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାମ କରୁଛି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ପ୍ରାୟ 11,500 ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ଦୀର୍ଘଦିନ ପରେ ଏକକାଳୀନ ଭାବରେ ଅଧିକ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ତେବେ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରକ୍ରିୟା ହେଉନଥିଲା ବେଳେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ମାସ ଅବସର ନେଉଛନ୍ତି। ଅବସର ସଂଖ୍ୟା ବଢ଼ୁଥିବାରୁ ରାଜ୍ୟବ୍ୟାପୀ ଶିକ୍ଷକ ସମସ୍ୟା ଦେଖାଯାଉଛି। ତେବେ ଏହି ବିଷୟକୁ ନେଇ ସରକାରୀ ସ୍ତରରେ କାର୍ଯ୍ୟକ୍ରମରେ ହୋଇଛି ଏବଂ ଓଡ଼ିଶା ପ୍ରଶାସନିକ ସେବା, ଯାହାକି ଓଏସ୍ ପରୀକ୍ଷା ଭଳି ଯେଉଁଭଳି ଭାବରେ ନିୟମିତ ଭାବରେ ପ୍ରତିବର୍ଷ କରାଯାଉଛି, ସେହିଭଳି ଢାଞ୍ଚାରେ ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରାଯିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କେଉଁ ବିଦ୍ୟାଳୟରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଉଛନ୍ତି, କେତେ ପଦ ଖାଲି ରହୁଛି, ତାର ପ୍ରତିବର୍ଷ ଏକତ୍ର କରାଯିବ ଏବଂ ତଥ୍ୟ ଆଧାରରେ ଖାଲି ପଦ ପୂରଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତିବର୍ଷ ଜାନୁଆରୀ ମାସରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ମାର୍ଚ୍ଚ ମାସ ସୁଦ୍ଧା ନିଯୁକ୍ତି ଦେବା ପାଇଁ ନକ୍ସା ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଶିକ୍ଷକ ନିଯୁକ୍ତି ପାଇଁ ଆଶାୟୀମାନେ ମଧ୍ୟ ସହଜରେ ନିଯୁକ୍ତି ପାଇପାରିବେ। ରାଜ୍ୟ ସରକାର ଏହି ପ୍ରସଙ୍ଗରେ ବିଶେଷଜ୍ଞ ଓ ଶିକ୍ଷାବିତ୍ଙ୍କର ମତ ନେଇଥିବା ଜଣାପଡ଼ିଛି। ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏନେଇ ଏଯାବତ୍ ସରକାରୀ ଭାବରେ କୌଣସି ଘୋଷଣା ହୋଇନାହିଁ। ତେବେ ଏ ବର୍ତ୍ତମାନର ଆପଣ ବଡ଼ ଖବର କହିପାରିବେ। ଏଣିକି ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ନିଯୁକ୍ତି ହେବେ ଓଏସ୍ ଢାଞ୍ଚାରେ, ଓଏସ୍ ଅର୍ଥ ଆମେ କହିବା ଓଏସ୍ ଯେଉଁ ପ୍ରଶାସନିକ ସେବା ଅଛି, ଓଏସ୍ ପଦ୍ଧତିରେ ଯେଉଁ ଶିକ୍ଷକ ପଦବୀ ପୂରଣ ହେବ, ଅର୍ଥ ପ୍ରତିବର୍ଷ ଶିକ୍ଷକ ପଦବୀ ବାହାରିବ। ଓଏସ୍ ପରୀକ୍ଷାରେ ଓଏସ୍ ପଦବୀ ଯେତେବେଳେ ଆମର ରିଟାୟାରମେଣ୍ଟ ହେଉଛି, ଓଏସ୍ ମାନେ ରିଟାୟାରମେଣ୍ଟ ନେଉଛନ୍ତି, ତ ପ୍ରତିବର୍ଷ ଯେତିକି ପରିମାଣରେ ଓଏସ୍ ରିଟାୟାରମେଣ୍ଟ କରନ୍ତି, ସେଇ ବର୍ଷ ସେତିକି ପଦ ପଦବୀ ବାହାରେ ଏବଂ ତାହା ବହୁତ ଜଲ୍ଦି ତାକୁ ପୂରଣ କରାଯାଏ। ତ ସେଇଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବର୍ଷ ଯେହେତୁ ରିଟାୟାରମେଣ୍ଟ କରୁଛନ୍ତି, ବହୁତ ପରିମାଣରେ ଶିକ୍ଷକ ଶିକ୍ଷକ ପଦବୀ ଫାଙ୍କା ରହୁଛି। ତ ଏ ଦିଗକୁ ଲକ୍ଷ୍ୟ କରି ସରକାର ଏହାକୁ ଆଖି ଆଗରେ ଲକ୍ଷ୍ୟ କରି ତ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ଭାବରେ କରିବେ ଏବଂ ଓଏସ୍ ପ୍ରକ୍ରିୟା, ଓଏସ୍ ଢାଞ୍ଚାରେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ, ଏହାକୁ ଲକ୍ଷ୍ୟ କରି ସରକାର ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଏହା ଏକ ବଡ଼ ଖବର କହିପାରିବେ। ଏପଟେ ଶିକ୍ଷକ ଆଶାୟୀଙ୍କ କଥା କହିବେ। ଶିକ୍ଷକ ଆଶାୟୀ ଏପଟେ ଆପଣଙ୍କର ଆନ୍ଦୋଳନରେ ବସିଛନ୍ତି ଏବଂ କାଲି ଗଣଶିକ୍ଷା ମନ୍ତ୍ରୀ ଯେଉଁ ବିବୃତ୍ତି ରଖିଛନ୍ତି, ବହୁତ ଜଲ୍ଦି 16,000 ଶିକ୍ଷକ ନିଯୁକ୍ତି ପାଇବେ ଏବଂ ନିର୍ଦ୍ଦିଷ୍ଟ ଶିକ୍ଷକ କଥା ଯାହାକି ଜଣାପଡ଼ିନାହିଁ, ହାଇସ୍କୁଲ କିମ୍ବା ପ୍ରାଇମେରୀ କଥା ଆପଣ କହିପାରିବେ। ତ ନିର୍ଦ୍ଦିଷ୍ଟ କେଉଁ ବିଦ୍ୟାଳୟରେ କେଉଁ ପୋଷ୍ଟ ବାହାରିବ, ଏ ବର୍ତ୍ତମାନ ସବିଶେଷ ବିବରଣୀ ଏ ବିଷୟରେ ପ୍ରଦାନ କରାଯାଇ ନାହିଁ। ତାହାକୁ ନେଇ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୋଷ୍ଟିଂ ସତରେ ବାହାରିବ କି ନା ବାହାରିବ ନାହିଁ ଏବଂ ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ଅଛି, ତ ଏହାକୁ ନେଇ ସମସ୍ତେ ଆଶାୟୀମାନେ ଚିନ୍ତାରେ ଅଛନ୍ତି। ତ ଏହାରି ଭିତରେ ବଡ଼ ଖବର ଆସିଛି, 16,000 ଶିକ୍ଷକ ବହୁତ ଜଲଦି ପଦ ପୂରଣ ହେବାକୁ ଯାଉଛି ଏବଂ ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ଏବଂ ଏହା ପ୍ରତି ବର୍ଷ ବାହାରିବ। ବର୍ତ୍ତମାନ ଯେଉଁ କଥା କହୁଥିଲେ, 3 ବର୍ଷ, 4 ବର୍ଷ କି 5 ବର୍ଷ ଅନ୍ତରରେ ଶିକ୍ଷକ ପଦବୀ ବାହାରେ। ବହୁତ ଶିକ୍ଷକ ପଦବୀ ଯେତେବେଳେ ଫାଙ୍କା ହେଇଯାଏ, ତାପରେ ପଦବୀ ବାହାରେ। କିନ୍ତୁ ବର୍ତ୍ତମାନ ସରକାର ଏହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଏସ୍ ଢାଞ୍ଚାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବେ, ମନେ କରାଯାଉ ପ୍ରତିବର୍ଷ ଯଦି 15 ଜଣ ବି 20 ଜଣ ଶିକ୍ଷକ ଆପଣଙ୍କର ଫାଙ୍କା ପୋଷ୍ଟ ରହୁଛି, ତ ସେଇ ଶିକ୍ଷକ ପୋଷ୍ଟ ଅନୁଯାୟୀ ଆପଣଙ୍କର ପ୍ରତି ବର୍ଷ ଜାନୁଆରୀ ମାସରେ ପୋଷ୍ଟ ବାହାରିବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସାରିବାକୁ ପଡ଼ିବ। ତ ଏହାକୁ ନେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ତ ଏ ବର୍ତ୍ତମାନ ଏକ ତାଜା ଖବର ଆପଣ କହିପାରିବେ, ଓଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ତାପରେ ଆସନ୍ତୁ ଆଉ ଗୋଟିଏ ବଡ଼ ଖବର, ଯାହାକି ଆମେ ଜାଲି ଶିକ୍ଷକ କଥା ଆଲୋଚନା କରୁଥିଲେ। ଆପଣ ଲକ୍ଷ୍ୟ କରନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଚିଠି ନମ୍ବର 16897, 18/10/2021। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରକୁ ଚିଠି ଗୁଡ଼ିକ ଦିଆଯାଇଛି ଏବଂ ସବିଶେଷ ବିବରଣୀ ଆପଣ ଲକ୍ଷ୍ୟ କରନ୍ତୁ, ଯାହାକି ଆପଣ ଦେଖିପାରୁଥିବେ, district education officer, block education officer କିପରି ଭାବରେ ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକକୁ କିପରି ଭାବରେ ଦିଆଯାଇଛି। ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର କୁହନ୍ତୁ, ସମସ୍ତଙ୍କୁ ଏ ଚିଠି କରାଯାଇଛି ଏବଂ ସବଜେକ୍ଟ ଅଛି verification of certificate and marksheet, academic and training qualification, migration, result of publication, caste certificate and service records, alleged teachers, individual and staffs as per list enclosed। ତ ନିଶ୍ଚିତ ଭାବରେ ଯେଉଁ ଭେରିଫିକେସନ୍ କରିବା ପାଇଁ ସାର୍ଟିଫିକେଟ୍, ମାର୍କସିଟ୍, ଯାହାକି ଏକାଡେମିକ୍ ଆଉ training certificate, migration, result of publication, caste certificate, service record, ସବୁ ଯାହା ଅଛି ସବୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ସେଥିରେ ଚିଠିରେ ଦର୍ଶାଯାଇଛି। ଏବଂ ସମସ୍ତ district project coordinator, DPC, district education officer, ତା ସହିତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି ଏବଂ ସେଥିରେ ଯେଉଁମାନେ ଏଲିଗେସନ୍ ହେଇଛି, ଯେଉଁ ଟିଚରଙ୍କ ଏଗେନଷ୍ଟରେ ଏଲିଗେସନ୍ ହେଇଛି, ତାର ମଧ୍ୟ ଏକ ବିବରଣୀ ଦିଆଯାଇଛି ଏବଂ କେଉଁମାନଙ୍କୁ କେଉଁ ପ୍ରକାରର ଏଲିଗେସନ୍ ତାଙ୍କ ଆଧାରରେ ଆସିଛି ଏବଂ କ'ଣ ତାଙ୍କ ପାଇଁ ପଦକ୍ଷେପ ନେଇଛନ୍ତି, ବ୍ଲକ ଏଜୁକେସନ୍ ଅଫିସର କେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ସେଥିରେ ସବିଶେଷ ବିବରଣୀ ମଧ୍ୟ ଦିଆଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ, ରେଫରେନ୍ସ ନମ୍ବର ଅଛି this director letter number 19166, 29/10/2020 ଏବଂ 22422, ଯାହାକି 1/12/2020ର ଚିଠି ଏବଂ 1526, ଯାହାକି 21/1/2021 ଏବଂ 28/8/2021ର ଚିଠି। ତା ସହିତ 4/9/2021ରେ ଯେଉଁ 14358 ନମ୍ବର ଚିଠି ହେଇଥିଲା ଏବଂ 4/10/2021ରେ ଯେଉଁ 16405 ନମ୍ବର ଚିଠି। ତ ନିଶ୍ଚିତ ଭାବରେ ଏସବୁ ଚିଠିକୁ ଆଧାର କରି ଡେଟ୍ ଅଫ୍ ଭେରିଫିକେସନ୍, ଆପଣଙ୍କର ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଚିଠି କରାଯାଇଛି, ଭେରିଫିକେସନ୍ ପାଇଁ ବାରମ୍ବାର ଚିଠି ହେଉଛି ଏବଂ ସମସ୍ତ ଶିକ୍ଷକଙ୍କର ଭେରିଫିକେସନ୍ ଚାଲିଛି। ତାରି ଭିତରେ କିଛି ଟିଚରମାନଙ୍କ ଏଗେନଷ୍ଟରେ ଏଲିଗେସନ୍ ହେଉଛି ଏବଂ ସେଇମାନଙ୍କର କେଉଁ ପ୍ରକାରର ଭେରିଫିକେସନ୍ ତାଙ୍କ ଏଗେନଷ୍ଟରେ କରାଯାଇଛି ଏବଂ ତାଙ୍କ ପାଇଁ କେଉଁ ପ୍ରକାରର ପଦକ୍ଷେପ ବାହାରିଛି ଏବଂ ତାର ରେଜଲ୍ଟ କ'ଣ ଆସିଛି, ତ ଏ ବିଷୟରେ ଚିଠି କରାଯାଇଛି ଏବଂ ଲେଖାଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ, I am directed to enclose herewith the detailed update list of alleged fake teacher or staffs based on the allegation petition and to say that though you have been repeatedly requested to look at the allegation categorically of your respective teachers or staffs by examining the genuineness, equivalency of their certificate, mark sheet and academic training, ଯାହାକି originally produced at the time of verification, selection process at the initial recruitment, engagement, obtaining from the authority concerned of the respective board, university, CSE, SC, service records, and if any of the alleged teachers is found to be engaged or appointment by the producing fake certificate, manipulation, mark sheet, immediate steps are taken at the your end to disengage। ନିଶ୍ଚିତ ଭାବରେ ଏଥିରେ ଯେଉଁ ଦର୍ଶାଯାଇଛି, ତ ଏଲିଗେସନ୍ ଯେଉଁ ଟିଚରମାନଙ୍କ ଏଗେନଷ୍ଟରେ ହେଇଥିଲା ଏବଂ ଫେକ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ବାହାରିଥିଲା, ତ ସେମାନଙ୍କର ସାର୍ଟିଫିକେଟ୍କୁ କନସର୍ନ ୟୁନିଭର୍ସିଟି ବା ବୋର୍ଡ଼ରୁ ଚେକ୍ କରିବା ପାଇଁ ଏଥିରେ ଦର୍ଶାଯାଇଛି ଏବଂ ସେମାନଙ୍କୁ ଏନଗେଜ୍ କରିବା ପାଇଁ, ଡିସଏନଗେଜମେଣ୍ଟ କରିବା ପାଇଁ ଚିଠିରେ ଦର୍ଶାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ତାକୁ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଇଏ ହେଉଛି ବର୍ତ୍ତମାନର ବଡ଼ ଚିଠି ଆପଣ କହିପାରିବେ। ଦେଖିପାରୁଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା। ଆମେ ବର୍ତ୍ତମାନ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଆପଣ ଲକ୍ଷ୍ୟ କରୁଛନ୍ତି। ତ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କେଉଁମାନଙ୍କ ଏଗେନଷ୍ଟରେ ଏଲିଗେସନ୍ ଅଛି ଏବଂ ଶିକ୍ଷକଙ୍କର ତାଲିକା ଆମେ ଲକ୍ଷ୍ୟ କରିବା। ତ ଆପଣ ଦେଖନ୍ତୁ, ତାପରେ ଆଉ ଗୋଟିଏ ବଡ଼ କଥା ଆମେ କହିବା, ସେଥିରେ ଆହୁରି ଦର୍ଶାଯାଇଛି ଯେ କେଉଁ ଟିଚରଙ୍କ ଏଗେନଷ୍ଟରେ ଆପଣ ଏଲିଗେସନ୍ ଯେଉଁ ଆସିଥିଲା, ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ତା ସହିତ ଆପଣ କେତେ ଜଣ ଟିଚରଙ୍କୁ ଟର୍ମିନେସନ୍ କରିଛନ୍ତି, ତା ସହିତ ପୋଲିସରେ ଆପଣ ଯେଉଁ ଏଫଆଇଆର୍ ଦର୍ଜ କରିବା, ଏଫଆଇଆର୍ କେତେ ଜଣଙ୍କ ବିରୁଦ୍ଧରେ ଦେଇଛନ୍ତି ଏବଂ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ରିପୋର୍ଟ ଦେବା କଥା, ଆପଣ କାହିଁକି ଦେଇନାହାନ୍ତି ଏବଂ ରିପୋର୍ଟ କ'ଣ ଦେବେ, ଏସବୁ ବିଷୟରେ ସବିଶେଷ ବିବରଣୀ ମାଗିଛନ୍ତି। ତ ଏହାକୁ ଏକ୍ସଟ୍ରିମଲି ଅର୍ଜେଣ୍ଟ ହିସାବରେ ନିଆଯାଇଛି ଏବଂ ଅର୍ଜେଣ୍ଟଲି ଚିଠି କରାଯାଇଛି ଏବଂ 30 ଅକ୍ଟୋବର ସୁଦ୍ଧା ଆପଣଙ୍କୁ କାଗଜ ଦେବା ପାଇଁ, ଏହାର ଡିପାର୍ଟମେଣ୍ଟାଲି କ'ଣ ପ୍ରୋସିଡ଼ିଂ ହେଇଛି, ଏସବୁ ରିପୋର୍ଟ ଦେବା ପାଇଁ ଏଥିରେ ଦର୍ଶାଯାଇଛି। ଦେଖନ୍ତୁ, ଆପଣଙ୍କର ଚିଠିରେ ଯେଉଁ details of the fake teachers basing on allegation petition, ତ ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କର ବିଓ ରସାଳପୁର, ଡିପିସି ଯାଜପୁର, ଡିଓ ଯାଜପୁର। ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରଥମେ ଯେଉଁ ଶିକ୍ଷକଙ୍କ ବିରୁଦ୍ଧରେ ଏଲିଗେସନ୍ ହେଇଥିଲା, ତାଙ୍କର ଡାଇରେକ୍ଟର ଲେଟର ନମ୍ବର ଅଛି, ରିମାଇଣ୍ଡର ଲେଟର ନମ୍ବର ଅଛି ଏବଂ କେଉଁ ପ୍ରକାରର ଆକ୍ସନ୍ ଟେକେନ୍ ହେଇଛି, ତ ସେ କଥା ଦର୍ଶାଯାଇଛି। ଦ୍ୱିତୀୟରେ ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ କଟକ ଯେଉଁଟା କହୁଛନ୍ତି, ଡିଓ କଟକ ଅଣ୍ଡରରେ ଯେଉଁ ଶିକ୍ଷକଙ୍କ ଅଣ୍ଡରରେ ହେଇଥିଲା, ଯେଉଁଟାକି ଆପଣ ଲକ୍ଷ୍ୟ କରିପାରୁଛନ୍ତି, ତାଙ୍କ ଏଗେନଷ୍ଟ ଏଫଆଇଆର୍ ଲଜ୍ ହେଇଛି ଏବଂ କେଉଁ ପ୍ରକାରର ପଦକ୍ଷେପ ନିଆଯାଇଛି ଆପଣ ଦେଖିପାରୁଛନ୍ତି, ତାଙ୍କର ଲିଷ୍ଟ ଦିଆଯାଇଛି। ଏବଂ ତାପରେ ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନବରଙ୍ଗପୁର କଥା କହିବେ। ନବରଙ୍ଗପୁର ଜିଲ୍ଲାରେ କେଉଁ ଶିକ୍ଷକ ଅଛନ୍ତି ଆପଣ ଲକ୍ଷ୍ୟ କରନ୍ତୁ ଏବଂ ତାଙ୍କର କୌଣସି ପ୍ରକାର ରିପୋର୍ଟ ଯେହେତୁ ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଡିଓଙ୍କୁ ସେ ବିଷୟରେ ଚିଠି କରାଯାଇଛି। ତା ସହିତ ଖୋର୍ଦ୍ଧା ଜିଲ୍ଲା କଥା କହିବେ। ଖୋର୍ଦ୍ଧା ଜିଲ୍ଲାର ଯେଉଁ ଶିକ୍ଷକଙ୍କ ବିରୁଦ୍ଧରେ ଯେଉଁ ହେଇଥିଲା କାର୍ଯ୍ୟ, ଆପଣଙ୍କର ଏଲିଗେସନ୍ ହେଇଥିଲା, ତ ନିଶ୍ଚିତ ଭାବରେ ତାଙ୍କର ତଥ୍ୟ ବୋର୍ଡ଼କୁ ମଗାଯାଇଥିଲା ଏବଂ ସାର୍ଟିଫିକେଟ୍ ଜେନ୍ୟୁନ୍ ଆସିଛି, ଯେଉଁଠିକି ନିଶ୍ଚିତ ଭାବରେ ଶିକ୍ଷକଙ୍କର ସାର୍ଟିଫିକେଟ୍ ଜେନ୍ୟୁନ୍ ମିଳିଛି ଏବଂ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ସେ ଶିକ୍ଷକଙ୍କର କୌଣସି ଅସୁବିଧା ନାହିଁ ବୋଲି ଜଣାଯାଇଛି। ଏବଂ ତାପରେ ଆପଣ ଯଦି କହିବେ କନ୍ଧମାଳ, ସେଇ କନ୍ଧମାଳଙ୍କ ଟିଚରଙ୍କ କଥା କହିବେ, ତ ତାଙ୍କ ବିରୁଦ୍ଧରେ ଯେଉଁ ଏଲିଗେସନ୍ ଆସିଥିଲା, ତ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଶିକ୍ଷକ ଫେକ୍ ବାହାରିଛି, ଯାହାକି ଇଣ୍ଟିମେସନ୍ ଆସିଛି ଏବଂ ସେମାନଙ୍କର ତାଙ୍କ ସାର୍ଟିଫିକେଟ୍କୁ ଜାଲି ଦର୍ଶାଯାଇଛି ଏବଂ ତାଙ୍କୁ ଡିସଏନଗେଜମେଣ୍ଟ ଆଜି ପର୍ଯ୍ୟନ୍ତ କରାଯାଇନି, ଯାହାକି ସେଥିରେ ଦର୍ଶାଯାଇଛି କି ଡିସଏନଗେଜମେଣ୍ଟ କରିବା ପାଇଁ ଯଥାଶୀଘ୍ର ଚିଠିରେ ଦର୍ଶାଯାଇଛି। ତା ସହିତ ଯାଜପୁର ଡିଓଙ୍କ କଥା ଆପଣ କହିବେ। ତାଙ୍କର କୌଣସି ରିପୋର୍ଟ ଆସିନାହିଁ। ଯାଜପୁର ଡିଓଙ୍କ ଅଣ୍ଡରରେ ଯେଉଁ ଶିକ୍ଷକ ଅଛନ୍ତି, ସେ ତାଙ୍କର ରିପୋର୍ଟ ସେ ଦେଇନାହାନ୍ତି। ତାପରେ ଆପଣ ଯଦି ନବରଙ୍ଗପୁର କଥା କହିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନବରଙ୍ଗପୁର କଥା କହିବେ, ତ ନିଶ୍ଚିତ ଭାବରେ ତାଙ୍କର ସେ ଯେଉଁ ସାର୍ଟିଫିକେଟ୍ ଯାହାର ଯେଉଁ ଶିକ୍ଷକଙ୍କର ଜେନୁଇନ୍ ଚେକ୍ କରିବା ପାଇଁ କୁହାହେଇଥିଲା, ତ ତାଙ୍କ ରିପୋର୍ଟ ମିଳିପାରି ନାହିଁ। ଏବଂ ତାପରେ ଆପଣ ଯାଜପୁର କଥା କହିବେ। ଯାଜପୁରରେ ଆଉ ଜଣେ ଶିକ୍ଷକ ଯାହାକୁ କି ଟର୍ମିନେସନ୍ କରାହେଇଛି, ଯାହାକି ଫେକ୍ ବି ଏଡ଼୍ ସାର୍ଟିଫିକେଟ୍ ଦେଇଥିବା କୁ ଲକ୍ଷ୍ୟ କରି ଟର୍ମିନେସନ୍ କରାଯାଇଛି। ଏବଂ ତାପରେ ଆପଣ ମାଲକାନଗିରି କହିବେ। ତାଙ୍କର କୌଣସି ରିପୋର୍ଟ ମିଳିପାରିନାହିଁ ଏବଂ ତାର ରିପୋର୍ଟ ଦେବା ପାଇଁ ଯଥାଶୀଘ୍ର କୁହାଯାଇଛି। ତାପରେ ଆପଣ ମାଲକାନଗିରି କଥା କହିବେ। ମାଲକାନଗିରିରେ ଯେଉଁ ଶିକ୍ଷକଙ୍କ ତାଲିକା ଦିଆଯାଇଛି, ତିନି ଜଣ ଶିକ୍ଷକଙ୍କ ତାଲିକା ଦିଆଯାଇଛି, ତ ସେଥିରେ ଯେଉଁମାନଙ୍କର ବାହାରିଥିଲା, ଫେକ୍ ସାର୍ଟିଫିକେଟ୍ ବାହାରିଥିଲା, ତାଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ତାପରେ ଆପଣ ଖୋର୍ଦ୍ଧା କଥା କହିବେ। ଖୋର୍ଦ୍ଧାରେ ଯେଉଁ ଶିକ୍ଷକ ଅଛନ୍ତି ଏବଂ ଯେଉଁ ଖୋର୍ଦ୍ଧା ତା ସହିତ ଯେଉଁ ଶିକ୍ଷକ ଅଛନ୍ତି, ତା ସହିତ 20 ଜଣ, ପାଖାପାଖି 21 ଜଣ ଶିକ୍ଷକଙ୍କ ତାଲିକା ସେଥିରେ ଦର୍ଶାଯାଇଥିଲା, ଏଲିଗେସନ୍ ହେଇଥିଲା ଏବଂ କେବଳ ଜଣେ ଯେଉଁ କଥା କହୁଛନ୍ତି, ଜଣେ ଶିକ୍ଷକଙ୍କ ସାର୍ଟିଫିକେଟ୍ ଜେନୁଇନ୍ ବାହାରିଛି, ବାକି ଜଣଙ୍କର କୌଣସି କନସର୍ନ ୟୁନିଭର୍ସିଟିରୁ ଆସିନାହିଁ। ତ ନିଶ୍ଚିତ ଭାବରେ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେଇପାରିନାହିଁ। ଏବଂ ତାପରେ ଯଦି କହିବା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ କଥା, ତ ତାଙ୍କର ରିପୋର୍ଟ ଯେଉଁ ଏଲିଗେସନ୍ ହେଇଥିଲା, ତାଙ୍କ ରିପୋର୍ଟ କନସର୍ନ ୟୁନିଭର୍ସିଟିରୁ ମିଳିପାରିନାହିଁ। ଏବଂ ତାପରେ ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ତା ତଳକୁ ଦୁଇଟି ଗଞ୍ଜାମ ଜିଲ୍ଲାର ଶିକ୍ଷକଙ୍କ ନାଁ ଦିଆଯାଇଛି ଏବଂ ଦୁଇ ଜଣରୁ ଚାରି ଜଣ ଶିକ୍ଷକଙ୍କ ତାଲିକା ଦିଆଯାଇଛି ଏବଂ ଚିଠି ନମ୍ବର ଯାହାକି ଆପଣ ଲକ୍ଷ୍ୟ କରୁଛନ୍ତି, 41, 54, 54, 54 ନମ୍ବର ଚିଠିରେ ବିଭିନ୍ନ ଶିକ୍ଷକଙ୍କ ନାଁ ଦର୍ଶାଯାଇଛି ଏବଂ ତାଙ୍କ ରିପୋର୍ଟ ମିଳିଛି ଏବଂ ସେଥିରେ ଯାହାକି କୌଣସି ପ୍ରକାରର କ'ଣ ତାଙ୍କର ଜେନ୍ୟୁନ୍ ଅଛି କି ନାହିଁ, ତ ସବିଶେଷ ବିବରଣୀ ମିଳିପାରୁନାହିଁ। ତ ନିଶ୍ଚିତ ଭାବରେ ସେମାନଙ୍କ ବିବରଣୀ ଦେବା ପାଇଁ ଏଥିରେ ଦର୍ଶାଯାଇଛି। ଏବଂ ତା ସହିତ ତାପରେ ଆପଣ ଗଞ୍ଜାମ କଥା କହିବେ। ଯେଉଁ 27 ନମ୍ବର କଲମ ଅଛି, ତ ସେଠି ଜଣେ ଶିକ୍ଷକଙ୍କ ସହିତ 11 ଜଣ ଶିକ୍ଷକଙ୍କ ତାଲିକା ଦିଆଯାଇଛି, ଯେଉଁଠିକି ତାଙ୍କର କୌଣସି ପ୍ରକାର ଅପଡ଼େଟ୍ ମିଳିପାରୁନି ଏବଂ ପାର୍ସିଆଲି ରିପୋର୍ଟ ହେଇଛି ବୋଲି ଏଥିରେ ଦର୍ଶାଯାଇଛି ଏବଂ ସେଥିରେ କିଛି ଶିକ୍ଷକଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି ବୋଲି ଏଥିରେ ଦର୍ଶାଯାଇଛି। ତାପରେ ଆପଣ କହିପାରିବେ ଗଜପତି, କଳାହାଣ୍ଡି ଏବଂ ଗଞ୍ଜାମ କଥା କହିବେ। ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ସେଥିରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଗଜପତିରେ ଯେ ଯାହାଙ୍କ ଏଗେନଷ୍ଟରେ ଆସିଥିଲା, ତାଙ୍କୁ ଟର୍ମିନେସନ୍ କରାଯାଇଛି। ଏବଂ ଆପଣଙ୍କର କଳାହାଣ୍ଡି ଆଉ ଗଞ୍ଜାମ କଥା କହିବା, କଳାହାଣ୍ଡିରେ ଯାହାକୁ କି ରିପୋର୍ଟ କିଛି ରିସିଭ୍ ହେଇଛି ଏବଂ କୌଣସି ପ୍ରକାର ରିପୋର୍ଟ ରିସିଭ୍ ହେଇନି ଏବଂ ତାଙ୍କର ଡାଟା ମିଳିପାରୁନାହିଁ, ତ ୟୁନିଭର୍ସିଟିରୁ, କନସର୍ନ ୟୁନିଭର୍ସିଟିରୁ ଜେନ୍ୟୁନନେସ୍ ମିଳିପାରିନି। ଏବଂ ଯେଉଁ ଗଞ୍ଜାମ କଥା କହିବା, ଗଞ୍ଜାମରେ ଜଣେ ଶିକ୍ଷକଙ୍କର, କେବଳ ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଏଲିଗେସନ୍ ହେଇଥିଲା, ତ 11 ଜଣଙ୍କ ଭିତରୁ ଦୁଇ ଜଣଙ୍କର ସାର୍ଟିଫିକେଟ୍ ଜାଲ ବାହାରିଥିଲା ଏବଂ ବାକି ଯେଉଁ ଶିକ୍ଷକ ଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଜେନ୍ୟୁନ୍ ଆସିଥିଲା। ତ ନିଶ୍ଚିତ ଭାବରେ ସେ ଦୁଇ ଜଣଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି ଏବଂ ଚାକିରିରୁ ଡିସମିସ୍ କରାଯାଇଛି ଏବଂ ଦର୍ଶାଯାଇଥିଲା ଏବଂ ନିଶ୍ଚିତ ଭାବରେ ସମସ୍ତ ସାର୍ଟିଫିକେଟ୍କୁ କୁ ଦର୍ଶନ ଭେରିଫାଏ କରାଯାଇଛି, ଜେନୁଇନେସ୍ ଚେକ୍ କରାଯାଇଛି ଏବଂ କୌଣସି ଶିକ୍ଷକ ସେଠାରେ ଜାଲି ନାହାନ୍ତି ବୋଲି ଆପଣ କହିପାରିବେ। ତ ତାପରେ ଆପଣ ଗଞ୍ଜାମ କଥା କହିବେ। ସେମାନେ ଯେଉଁ ଗଞ୍ଜାମରେ ଆପଣ ଗଞ୍ଜାମ, ସୁନ୍ଦରଗଡ଼ ଏବଂ ରାୟଗଡ଼ା କଥା କହିପାରିବେ, ନବରଙ୍ଗପୁର କଥା କହିପାରିବେ, ଗଞ୍ଜାମ କଥା କହିପାରିବେ। ସେଠାରେ ଯେଉଁ ଶିକ୍ଷକ ଥିଲେ, ସେମାନଙ୍କର କୌଣସି ପ୍ରକାର ରିପୋର୍ଟ ମିଳିପାରି ନାହିଁ। ଯେଉଁ ଶିକ୍ଷକ ଏଗେନଷ୍ଟରେ, ଯେଉଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କୁହାଯାଇଥିଲା ଏବଂ ସାର୍ଟିଫିକେଟକୁ ଜେନ୍ୟୁନ୍ କରିବା ପାଇଁ, ଜେନ୍ୟୁନ୍ ଚେକ୍ ଚେକ୍ କରିବା ପାଇଁ କୁହାଯାଇଥିଲା, ତ ସେମାନଙ୍କର ସାର୍ଟିଫିକେଟ୍ ମିଳିପାରି ନାହିଁ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଗଞ୍ଜାମ କଥା କହୁଛନ୍ତି, ଭଦ୍ରକ କଥା କହୁଛନ୍ତି, ମୟୂରଭଞ୍ଜ କଥା କହୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି ଆପଣ ଲକ୍ଷ୍ୟ କରନ୍ତୁ। କିଛି ଶିକ୍ଷକଙ୍କର ତାଲିକା ଆସିଛି ଏବଂ ଯେଉଁମାନଙ୍କ ଭିତରୁ ବହୁତ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କର ସାର୍ଟିଫିକେଟ୍ ଜେନ୍ୟୁନ୍ ଦର୍ଶାଯାଇଛି ଏବଂ କିଛି ଶିକ୍ଷକ ଯେଉଁମାନଙ୍କର ଜାଲି ଥିଲେ, ସେମାନଙ୍କୁ ଡିସମିସ୍ କରାଯାଇଛି। ତ ଏ ହେଉଛି ଆପଣଙ୍କର ଗଞ୍ଜାମ, ଭଦ୍ରକ ଏବଂ ମୟୂରଭଞ୍ଜର ଯେଉଁ ଶିକ୍ଷକ ଥିଲେ, ସେମାନଙ୍କ ତାଲିକା। ତା ସହିତ ତଳେ ଆପଣ ସୁନ୍ଦରଗଡ଼ ଆଉ ବଲାଙ୍ଗୀର ଦେଖିପାରିବେ, ଯେଉଁମାନଙ୍କର ରିପୋର୍ଟ ପାର୍ସିଆଲି ହେଇଛି ଏବଂ ସମ୍ପୂର୍ଣ୍ଣ ବିବରଣୀ ମିଳିପାରି ନାହିଁ। ତାପରେ ଆପଣ ଦେଖନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ପୁଣି ମୟୂରଭଞ୍ଜ କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଏସବୁ ସାର୍ଟିଫିକେଟକୁ ଦର୍ଶାଯାଇଛି। ଆପଣ ତାଲିକା ଦେଖିପାରୁଛନ୍ତି ଏବଂ ତା ଭିତରୁ କିଛି ଶିକ୍ଷକ ଅଛନ୍ତି, ଯେଉଁମାନଙ୍କର ସାର୍ଟିଫିକେଟ୍ ଜେନ୍ୟୁନ୍ ବାହାରିଛି ଏବଂ କିଛି ଫେକ୍ ବାହାରିଛି। ତ ଯେଉଁମାନେ ଫେକ୍ ହେଇଛନ୍ତି, ସେମାନଙ୍କ ଭିତରୁ କିଛିକୁ ଡିସଏନଗେଜମେଣ୍ଟ କରାଯାଇଛି ଏବଂ ତା ଭିତରୁ କିଛି କ୍ଲାରିଫିକେସନ୍ ମଗାଯାଇଛି। ତ ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଗଞ୍ଜାମ, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା, ଯାହାକି ଭବାନୀପାଟଣା, ଏମାନଙ୍କର ଚିଠି ଆପଣ ଲକ୍ଷ୍ୟ କରୁଛନ୍ତି। ତା ସହିତ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ବାହାନଗା ବ୍ଲକରେ ଆପଣ କହିପାରିବେ ବିଓ, ଡିଓ ବାଲେଶ୍ୱର, ତ ଆପଣ ତାକୁ କହିପାରିବେ ଡିଓ ବାଲେଶ୍ୱର ଅଣ୍ଡରରେ ଯେଉଁ ଅଛି। ତାପରେ ଆପଣ ବିଓ ଏମ୍ ରାମପୁର ଆମେ କହିପାରିବା, ସେମାନଙ୍କ ଲିଷ୍ଟ ମଧ୍ୟ ଦିଆଯାଇଛି। ତାପରେ ଆପଣ ଗଞ୍ଜାମ, ସୁନ୍ଦରଗଡ଼ ଏସବୁ କଥା ଲକ୍ଷ୍ୟ କରିପାରିବେ। ପୁରୀ, ଗଜପତି, ଗଜପତି କଥା ଲକ୍ଷ୍ୟ କରିପାରିବେ। ତ ନିଶ୍ଚିତ ଭାବରେ ସେ ଶିକ୍ଷକଙ୍କ ତାଲିକା ଦିଆଯାଇଛି ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିପାଇଁ ତାଲିକାରେ ଦର୍ଶାଯାଇଛି। ଏବଂ ଆପଣ ତାପରେ ଗଞ୍ଜାମ କଥା, ବିଓ ଆସିକା କଥା କହିପାରିବେ, ବିଓ ବଙ୍ଗୋମୁଣ୍ଡା କଥା କହିପାରିବେ, ବଲାଙ୍ଗୀର କଥା କହିପାରିବେ। ତ ନିଶ୍ଚିତ ଭାବରେ ସେଥିରେ ବହୁତ ଶିକ୍ଷକଙ୍କୁ ଡିସଏନଗେଜମେଣ୍ଟ କରାଯାଇଛି ଏବଂ ବହୁତ ଶିକ୍ଷକଙ୍କର ତାଲିକା ଆପଣ ଦେଖିପାରିବେ, ଦିଆଯାଇଛି ଏବଂ ଶିକ୍ଷକ ଯେଉଁମାନଙ୍କର ଜାଲି ବାହାରିଥିଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଡିପିସି ଖୋର୍ଦ୍ଧା କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ, କଳାହାଣ୍ଡି, କେଉଁଝର, ଆପଣ କଳାହାଣ୍ଡି କଥା କହିବେ, ଢେଙ୍କାନାଳ କଥା କହିବେ। ତ ଇଏ ହେଉଛି ଶିକ୍ଷକଙ୍କର ତାଲିକା। ଦେଖନ୍ତୁ, ତା ଭିତରେ ବହୁତ ଅଛନ୍ତି ଯେଉଁମାନଙ୍କର ଶିକ୍ଷକଙ୍କର ଯେଉଁ ଏଲିଗେସନ୍ ହେଇଥିଲା, ସେମାନଙ୍କ ରିପୋର୍ଟ ଆସିପାରି ନାହିଁ। ଏବଂ ରାଇଟ୍ ସାଇଡ଼୍ରେ ଆପଣ ଲକ୍ଷ୍ୟ କରନ୍ତୁ, ସେମାନଙ୍କର ଦର୍ଶାଯାଇଛି ଯେ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି। ତ ଇଏ ହେଉଛି ଆପଣଙ୍କର ତାଲିକା। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ବଲାଙ୍ଗୀର, କନ୍ଧମାଳ, ଯେଉଁ କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ରାଇରଙ୍ଗପୁର କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଶିକ୍ଷକଙ୍କର ତାଲିକା, ଯାହାକୁ ସବୁ ଡିସମିସ୍ କରାଯାଇଛି, କାହାକୁ ଡିସଏନଗେଜମେଣ୍ଟ କରାଯାଇଛି। ତ ଇଏ ସବୁ ଟର୍ମିନେସନ୍ ହେଇଛି। ତ ନିଶ୍ଚିତ ଭାବରେ ଏଇ କଳାହାଣ୍ଡି କଥା କହିବେ, ରାଜନଗରପୁର କଥା କହିବେ, ଜଟଣୀ ଟାଙ୍ଗି କଥା କହିବେ। ତ ନିଶ୍ଚିତ ଭାବରେ ତାଙ୍କ ଭିତରୁ କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ରିଜାଇନ୍ କରିଛନ୍ତି, ଚାକିରିରୁ ରିଜାଇନ୍ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇପାରିନାହିଁ। ଇଏ ହେଉଛି ଶିକ୍ଷକଙ୍କ ତାଲିକା। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ଯାହାକି ରାୟଗଡ଼ା ଡିପିସି ରାୟଗଡ଼ା ଅଣ୍ଡରରେ ଯାହାକୁ ଡିସଏନଗେଜମେଣ୍ଟ କରାଯାଇଛି। ତ ଇଏ ବର୍ତ୍ତମାନର ବଡ଼ ଖବର ଆପଣ କହିବେ। ଗଣଶିକ୍ଷା ବିଭାଗ ତାର ଯେଉଁ ତାଲିକା ଜାରି କରିଛି ଏବଂ ସମସ୍ତ 30ଟା ଜିଲ୍ଲାରେ ଯେଉଁ ଶିକ୍ଷକଙ୍କ ନାଁରେ ବିରୁଦ୍ଧରେ ଏଲିଗେସନ୍ ଆସିଥିଲା, ତା ସହିତ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ତନ୍ନ ତନ୍ନ କରି ସାର୍ଟିଫିକେଟକୁ ଯାଞ୍ଚ କରାଯାଉଛି, ତା ଭିତରେ 104 ଜଣ ଶିକ୍ଷକଙ୍କ ନାମ ସହିତ ଏବଂ ବହୁତ ଶିକ୍ଷକଙ୍କ ନାମ ମଧ୍ୟ ତା ସହିତ ଯୋଡ଼ା ଯାଇଛି। ପାଖାପାଖି ଯଦି ହିସାବ କରାଯାଏ, 500ରୁ 700 କି 1000 ପାଖାପାଖି ଶିକ୍ଷକ ହେବେ, ଯେଉଁମାନଙ୍କର ତାଲିକା ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଶିକ୍ଷକଙ୍କର ସାର୍ଟିଫିକେଟକୁ ଯାଞ୍ଚ କରାଯାଇଛି। ବହୁତ ଶିକ୍ଷକ ଯେଉଁମାନଙ୍କୁ ଜାଲି ଦର୍ଶାଯାଇଛି ଏବଂ କନସର୍ନ ୟୁନିଭର୍ସିଟିରୁ ଯଦି ସୁରାଗ ପାଇଲା ପରେ ଏବଂ ତାଙ୍କ ରିପୋର୍ଟ ପାଇଲା ପରେ ସେମାନଙ୍କୁ ଜାଲି ଦର୍ଶାଯାଇ ସେମାନଙ୍କୁ ଟର୍ମିନେସନ୍ କରାଯାଇଛି, ଡିସଏନଗେଜମେଣ୍ଟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତା ସହିତ ପୋଲିସରେ ମଧ୍ୟ କମ୍ପ୍ଲେନ୍ କରାଯାଇଛି ଏବଂ ଆରେଷ୍ଟ କରାଯାଇଛି। ଏ ହେଉଛି ବର୍ତ୍ତମାନ ବଡ଼ ଖବର ଆପଣ କହିପାରିବେ। ନିଶ୍ଚିତ ଭାବରେ ଜାଲି ଶିକ୍ଷକଙ୍କୁ ଧରିବା ପାଇଁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଆପଣ କହିପାରିବେ। ତ ଏ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏତେ ସଂଖ୍ୟକ ଜାଲି ଶିକ୍ଷକ ଆସିଲେ କେଉଁଠୁ ବା ଏତେ ଏଇ ଜାଲି ଶିକ୍ଷକମାନେ ପୋଷ୍ଟିଂ ପାଇଲେ କିପରି? ତ ଇଏ ବର୍ତ୍ତମାନ ବର୍ତ୍ତମାନ ବଡ଼ ପ୍ରଶ୍ନ ଆପଣ ସରକାରଙ୍କ ପାଖରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରିବ। ତ ଏତେ ସଂଖ୍ୟକ ଜାଲି ଶିକ୍ଷକ ଯଦି ପୋଷ୍ଟିଂ ସମୟରେ ଏମାନଙ୍କ ସାର୍ଟିଫିକେଟକୁ ଭଲ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାନ୍ତା, ତ ନିଶ୍ଚିତ ଭାବରେ ଶିକ୍ଷକଙ୍କ ସଂଖ୍ୟା କମ୍ ଆସିଥାନ୍ତା। କେବଳ ଶିକ୍ଷକ ବିଭାଗ ନୁହେଁ, ଯଦି ଆମେ ଓଡ଼ିଶାର ସମସ୍ତ ବିଭାଗ କଥା କହିବା, ଏପରି ଭାବରେ ନିଶ୍ଚିତ ଭାବରେ ସରକାରୀ ଚାକିରିଆ ଏମିତି ଏପରି ଭାବରେ ଅଛନ୍ତି। ତ ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ଚାକିରି ମିଳେ, ସେମାନଙ୍କ ସାର୍ଟିଫିକେଟକୁ କନସର୍ନ ୟୁନିଭର୍ସିଟିକୁ ନ ପଠାଇ ଚାକିରି କଲା ପରେ ଯଦି ମଝିରେ ଏମିତି ସାର୍ଟିଫିକେଟ୍କୁ ଯାଞ୍ଚ କରାଯାଏ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନବାଚୀ ସୃଷ୍ଟି କରିବ। ତ ଚାକିରି ପୂର୍ବରୁ, ଚାକିରି କରିବା ପୂର୍ବରୁ ସାର୍ଟିଫିକେଟ୍କୁ ନିହାତି ଭାବରେ ଭଲ ଭାବରେ ଯାଞ୍ଚ କରିବା ଦରକାର। ଆଉ ମଝିରେ ଏପରି ଭାବରେ ବାରମ୍ବାର ଚେକ୍ କରିବାର କୌଣସି ଆବଶ୍ୟକତା ପଡ଼ନ୍ତା ନାହିଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ ଯେ ଓଡ଼ିଶାର ଯେଉଁ ଲୋକ ସଂଖ୍ୟା ଲୋକ ଅଛନ୍ତି, ତ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠୁଛି ଯେ ଏତେ ଶିକ୍ଷକ ଜାଲି ଶିକ୍ଷକ ରହିଥିଲେ କିପରି? କିଭଳି ଭାବରେ ସରକାର ଜାଣିପାରିଲେ ନାହିଁ ଯେ ଏମାନଙ୍କ ଭିତରେ କିପରି ଭାବରେ କେଉଁମାନେ ଜାଲି ଶିକ୍ଷକ ଅଛନ୍ତି? ତ ପ୍ରଥମରୁ ଏମାନଙ୍କ ସାର୍ଟିଫିକେଟ୍କୁ ଯାଞ୍ଚ କରାଗଲା ନାହିଁ। ତ ଇଏ ଭାବେ ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତ ଅପଡ଼େଟ୍ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ତ ରହୁଛୁ, ନମସ୍କାର।